ଶିବାୟ ହର ହର ମହାଦେବ। ଆମେ ଆଜି ଆସିଅଛୁ ଅରାଟ ମାଟିର ଭେଜିଆପଡ଼ା ଅଞ୍ଚଳକୁ ବୁଲିବାକୁ। କାହିଁକି ନା ଏଠାରେ ମହାପ୍ରଭୁ ସ୍ୱୟଂ ବିରାଜମାନ। ଯେଉଁ ମନ୍ଦିରକୁ ଆପଣ ଦେଖିଲେ ଥରେ ବୁଲି ଆସିବାକୁ ନିଶ୍ଚୟ ମନେ ହେବ। କାହିଁକି ଜାଣିଛନ୍ତି? ଏଠାରେ ସ୍ୱୟଂ ମହାପ୍ରଭୁ ବିରାଜମାନ ଅଛନ୍ତି। ହର ହର ମହାଦେବ। ମହାଦେବ ଏଠି ବିରାଜମାନ ଅଛନ୍ତି ଏବଂ ଏଠାରେ ଦୁଇଟି କାଳକୂଟ ମନ୍ଦିର ଭିତରେ ଅବସ୍ଥାନ କରୁଛନ୍ତି, ଯାହାକି ଚାଞ୍ଚଲ୍ୟକର ବିଷୟ କି କୌଣସି ମନ୍ଦିରରେ ଏଭଳି ମହାକୂଟ ଅବସ୍ଥାନ ନାହାନ୍ତି। ତ ଆପଣମାନେ ଆସନ୍ତୁ ଭେଜିଆପଡ଼ା ଗ୍ରାମକୁ ମହାଦେବଙ୍କୁ ଦର୍ଶନ କରନ୍ତୁ, ଯାହାକି ଅରାଟ ମାଟିର ପ୍ରଥମ ଶିବ ମନ୍ଦିର ଭାବରେ ଜଣାଶୁଣା ଏବଂ ରାଜା ମହାରାଜାଙ୍କ ସମୟରେ ଏହି ମନ୍ଦିର ସ୍ଥାପନା କରାଯାଇଥିଲା। ଅରାଟ ମାଟିର ପ୍ରଥମ ଶିବ ମନ୍ଦିର, ସେଥିପାଇଁ ତାହାର କାରୁକାର୍ଯ୍ୟ ଆପଣମାନେ ଦେଖିପାରିବେ କିଭଳି ଭାବରେ କାରୁକାର୍ଯ୍ୟ ହୋଇଛି। ସେହି ପୁରୁଣା ମନ୍ଦିର ଯାହାକି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ସମାନ ବୋଲି ଜଣାଯାଏ, କାରଣ ସେହି ସମୟର ପାହାଡ଼, ସେହି ସମୟର ପର୍ବତକୁ କାଟି ସେହି ପାହାଡ଼କୁ ଆଣିକି ସେହି ପର୍ବତକୁ କାଟି ସେହି ପଥରକୁ ଏଠାରେ ଉପସ୍ଥାପନ କରାଯାଇଛି। ଦେଖିପାରୁଥିବେ କିଭଳିଆ କାରୁକାର୍ଯ୍ୟରେ ମନ୍ଦିରଟି ଉପସ୍ଥାପନ କରାଯାଇଛି, ବନାଯାଇଅଛି, ତିଆରି କରାଯାଇଅଛି। ସେହି ସମୟର କାରିଗର କୌଶଳକୁ ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ହର ହର ମହାଦେବ।